ଆଜ୍ଞା ଇଏ ଯେ ବର୍ଷା ହେଉଛି, ଥରେ ଛାଡ଼ୁଛି ଥରେ ହେଉଛି, ହବ ଯଦି ଏକାଥରେ ହବ ନ ହବ ଯଦି ନାହିଁ ଟିକେ ଛାଡ଼ିଦେବ, ଆମେ ଅଫିସ ଯିବୁ କି ସ୍କୁଲ ଯିବୁ କି କୁଆଡ଼େ ଯିବୁ, ହେ ତମେ ଏମିତି ବର୍ଷା କରିବା କଥା ତମେ ଏମିତି ହେଉଛ? ହଇଓ ଇନ୍ଦ୍ରଦେବ, ତମେ ଆମକୁ ଆଉ ଡରାଣ ଦେଖାନି, ଆମର ଚକାଚକ ବସଷ୍ଟାଣ୍ଡ ଅଛି, ବସ୍ ଆସିବ, ଆମେ ବସଷ୍ଟାଣ୍ଡରେ ଠିଆ ହେବୁ, ବସ୍ରେ ବସିକିରି ପଳେଇବୁ। ଆଜ୍ଞା ଇଏ ଆମର ସ୍ୱାଭିମାନ ଅଞ୍ଚଳ ମାନେ ମାଲକାନଗିରିର ମୋଟୁ କଥା କହୁଥିଲି ଆଜ୍ଞା, ବସ୍ଷ୍ଟାଣ୍ଡ କଥା। ଇଏ 6 ମାସ ତଳେ ଉଦ୍ଘାଟନ ହେଲା, ଧୁମ୍ଧାମ୍ରେ ଉଦ୍ଘାଟନ ହେଲା, କିଏ କରିଥିଲା ଜାଣିପାରୁନ କି? ପୁରୁଣା ସରକାର ଆମର କରିଥିଲେ, ନହେଲେ ଏମିତିଆ ବିଲ୍ଡିଂ କିଏ କରିବ? କିଓ କାହାର ଏମିତି ଦମ ଅଛି? ବିଲ୍ଡିଂ କରିଦେଲେ, ଗେଟ୍ଟା ବି ରଖିକିରି ତାଲା ପକାଇ ଦେଲେ, ଦେଇଛନ୍ତି ତ ଦେଇଛନ୍ତି। ଆଜ୍ଞା ଏଠି ସିନା ବସ୍ଷ୍ଟାଣ୍ଡ ଅଛନ୍ତି, ହେଲେ ବସ୍ ଆସୁନାହାନ୍ତି, ଦେଖୁନାହାନ୍ତି ଭାଇନା କ'ଣ କହୁଛନ୍ତି? ମୋର ଆଶା ଥିଲା ଯେ ବସ୍ଷ୍ଟାଣ୍ଡ ହେବା ଯୋଗୁଁ ଆଉ ମୋଟୁ କିଛି ଡେଭଲପ୍ ହେବ, ଯେମିତିକି ବାହାର ଗାଡ଼ିମାନେ ମୋଟୁ ବସ୍ଷ୍ଟାଣ୍ଡକୁ ଆସିବ, ବାହାର ଲୋକ ମୋଟୁକୁ ଆସିବେ, ହେଲେ ଆମ ଦୋକାନ ଗୁଡ଼ିକ ବଢ଼ିବ ମୋଟୁରେ, ଆଉ ମୋଟୁ କିଛି ଡେଭଲପ୍ ହେବ, କିନ୍ତୁ ସେଭଳି କିଛି ହେଉନି। ଅଥବା ମୋଟୁରେ ଗାଡ଼ି ଆସୁନି, ଯଦି ଆମେ ଯଦି କୁଆଡ଼େ ଯିବାକୁ ପଡ଼ିବ, ଏଇଠୁ 1.5 କିଲୋମିଟର ଆମେ ଚିନ୍ତୁର ଛକ ଯାଇକି ସେଠୁ ଯିବାକୁ ପଡ଼ୁଛି। ବସ୍ଷ୍ଟାଣ୍ଡରେ ଠିଆ ଅଛନ୍ତି, ହେଲେ ଲୋକ ସାଟେ ଯାଇକରି ବସୁଛନ୍ତି, ହେଲେ ଗୋଟେ କଥା ମୁଁ ବୁଝିପାରୁନି, ତମେ କ'ଣ ବିଭୁ ମିଶ୍ର ବୁଝିପାରୁନ? ବୋଲେ ଲୋକ ଯଦି ସେଇଠି ଆଜ୍ଞା ବସୁଛନ୍ତି, ଏଠି ବସ୍ଷ୍ଟାଣ୍ଡଟା ହେଇଛନ୍ତି କ'ଣ ପାଇଁ? ଏ ପରା ଗତ ସରକାର ଜାଣିପାରୁନ କିଏ? ଏଇଠି ହେବାର କାରଣ ହେଉଛି, ଲୋକ ତମେ ଯେଉଁଠି ଯୁଆଡ଼େ ଯାଉଛ ଯା, ଯେଉଁଠି ବସୁଛ ବସ, ଯେଉଁଠି ଗଛ ମୂଳେ ଚଢ଼କି ଡାଳ ଉପରେ ଚଢ଼କି ବସ୍ରେ ଚଢ଼କିଛି ଯା ସେ ନାହିଁ, ହେଲେ ଯେ ଚିକ୍କଣ ବିଲ୍ଡିଂରେ ଡାଇଛି ନାହିଁ କିଏ? ବୋଲେ ଠିକାଦାର ପଶିବା ପାଇଁ, କଣ୍ଟ୍ରାକ୍ଟର ପଶିବା ପାଇଁ ହେଇଛି ଆଜ୍ଞା, ଏଥିରୁ ସ୍ପଷ୍ଟ ଜଣାପଡ଼ିଲା, ମାନେ ଭାଇମାନେ ଯାହା କହିବା କଥା। ଆମର ଗୋଟେ ବସ୍ଷ୍ଟାଣ୍ଡ ହେଇକି ମଧ୍ୟ ଆମେ ଏଠୁ ରାଜମନ୍ଦିରୀ କି ହାଇଦ୍ରାବାଦ କି ସୁକ୍ମା କି ଆମର ଭଦ୍ରଚଲମ ଯେକୌଣସି ଜାଗାରେ ଯିବା ପାଇଁ ବହୁତ ପ୍ରୋବ୍ଲେମ ହେଉଛନ୍ତି ଆଜ୍ଞା। ଏ ବସ୍ଷ୍ଟାଣ୍ଡରୁ 3ଟା ରାଜ୍ୟକୁ ଯିବା ପାଇଁ ଲୋକ ଅପେକ୍ଷା କରିଥାନ୍ତି, ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼, କିନ୍ତୁ ଏ ବସ୍ଷ୍ଟାଣ୍ଡର ଅବସ୍ଥା ଦେଖିଲେ ଆଜ୍ଞା ତାଲା ପଡ଼ିଛନ୍ତି। ଆଜ୍ଞା କହିବେ କିଏ ତାଲା ପକେଇଲା? ସେ କଥା ମୁଁ କହିପାରିବିନି ଆଜ୍ଞା, କିଏ ତାଲା ସତ ପଡ଼ିଛି, ହେଲେ ଚାବି କାହା ପାଖରେ ଅଛି ମୁଁ ଜାଣିନି ଆଜ୍ଞା। ଆଜ୍ଞା ଠିକ୍ ଠାକ୍ ଦେଖୁଥାନ୍ତୁ, ଭଲ କରି ଦେଖୁଥାନ୍ତୁ, ଆଖି ପୁରେଇକିରି ଦେଖୁଥାନ୍ତୁ, ନହେଲେ ପଛରେ ମୋତେ ଦୋଷ ଦେବେ, କହିବେ ବିଭୁଟା ମିଛ କହୁଥିଲା ବୋଲି। ନା ଆଜ୍ଞା, ବିଭୁ ମିଶ୍ର ଯାହା କହେ ଖାଣ୍ଟି ସତ କଥା କହେ, ମୁହଁରେ ମୁହଁରେ କହେ। ମୋର ଆଶା ଥିଲା ଯେ ବସ୍ଷ୍ଟାଣ୍ଡ ହେବା ଯୋଗୁଁ ଆଉ ମୋଟୁ କିଛି ଡେଭଲପ୍ ହେବ, ଯେମିତିକି ବାହାର ଗାଡ଼ିମାନେ ମୋଟୁ ବସ୍ଷ୍ଟାଣ୍ଡକୁ ଆସିବ, ବାହାର ଲୋକ ମୋଟୁକୁ ଆସିବେ, ହେଲେ ଆମ ଦୋକାନ ଗୁଡ଼ିକ ବଢ଼ିବ ମୋଟୁରେ, ଆଉ ମୋଟୁ କିଛି ଡେଭଲପ୍ ହେବ, କିନ୍ତୁ ସେଭଳି କିଛି ହେଉନି। ଅଥବା ମୋଟୁରେ ଗାଡ଼ି ଆସୁନି, ଯଦି ଆମେ ଯଦି କୁଆଡ଼େ ଯିବାକୁ ପଡ଼ିବ, ଏଇଠୁ 1.5 କିଲୋମିଟର ଆମେ ଚିନ୍ତୁର ଛକ ଯାଇକି ସେଠୁ ଯିବାକୁ ପଡ଼ୁଛି। ଆମର ଗୋଟେ ବସ୍ଷ୍ଟାଣ୍ଡ ହେଇକି ମଧ୍ୟ ଆମେ ଏଠୁ ରାଜମନ୍ଦିରୀ କି ହାଇଦ୍ରାବାଦ କି ସୁକ୍ମା କି ଆମର ଭଦ୍ରଚଲମ ଯେକୌଣସି ଜାଗାରେ ଯିବା ପାଇଁ ବହୁତ ପ୍ରୋବ୍ଲେମ ହେଉଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।